ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ବିଷୟରେ ଜାଣିଥିବେ। ସୁଭଦ୍ରା ଯୋଜନାରେ ବିନା ଓଟିପିରେ ଆବେଦନ ଆସିଲା, କେମିତି କରିବେ ଆବେଦନ, ଅନଲାଇନ୍ ମାଧ୍ୟମରେ ଯଦି ହେବ ତାହେଲେ ଆପଣମାନଙ୍କୁ କେଉଁଠି କରିବା ପାଇଁ ପଡ଼ିବ, ତେବେ ଏହାର ଶେଷ ତାରିଖ କେବେ ରହିଛି ଏବଂ ମହିଳାମାନଙ୍କୁ କେବେ ମିଳିବ ଟଙ୍କା, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ସୁଭଦ୍ରା ଯୋଜନାରେ ଭିଡ଼ିଓକୁ ଯଦି ନୂଆ କରି ଆସୁଛନ୍ତି ଆମ ଚ୍ୟାନେଲରେ, ନିଶ୍ଚିତ ଭାବରେ ଚ୍ୟାନେଲ ଭିଜିଟ୍ କରିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏବେ ସୁଭଦ୍ରା ଯୋଜନାକୁ ନେଇ ଯେଉଁ ଅପଡ଼େଟ୍ଟି ଆସିଛି, ରାଜ୍ୟରେ ପ୍ରାୟ ବହୁତ ସାରା ମହିଳାମାନେ ସୁଭଦ୍ରା ଯୋଜନାକୁ ନେଇ ଆପ୍ଲାଏରେ ଏବେ କରୁଛନ୍ତି ଏବଂ କେତେକ ଲୋକମାନଙ୍କର ଆଧାର ସହିତ ମୋବାଇଲ ନମ୍ବର ଯଦି ଲିଙ୍କ ଅଛି ସେ ମୋବାଇଲ ନମ୍ବରକୁ ବ୍ୟବହାର କରୁନାହାନ୍ତି। ଆଉ ବହୁତ ସାରା ଲୋକମାନଙ୍କ ପାଖରେ ମଧ୍ୟ ଯେଉଁଟା କିପ୍ୟାଡ଼୍ ମୋବାଇଲ ଅଛି, ତ ସେମାନଙ୍କୁ ଓଟିପି ଆସୁଛି ବହୁତ ଲେଟ୍ରେ, କେଉଁମାନଙ୍କୁ ଆସୁନି। ସେଥିପାଇଁ ସରକାର ସ୍ଥିର କରିଛନ୍ତି ଯେ ଆଧାର ସହିତ ଯଦି ମୋବାଇଲ ନମ୍ବର ନାହିଁ କିମ୍ବା ଆପଣଙ୍କର ଟୋଟାଲ ଲିଙ୍କ ନ ହୋଇଛି ସେ କ୍ଷେତ୍ରରେ ଏବେ ଆବେଦନ କରିପାରିବେ। ତ ଏଇ ଖବରକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚାରେ ଚାଲିଛି, ପୁଣି ଏବେ ଜୋରସୋର ଆପଣମାନେ ଜନସେବା କେନ୍ଦ୍ରରେ ବହୁତ ସାରା ଏବେ ଭିଡ଼ ଦେଖିବାକୁ ମଧ୍ୟ ମିଳିଛି, କାରଣ ଅତି ସହଜରେ ଏବେ କରିପାରିବେ, ବହୁତ କମ୍ ସମୟ ଲାଗିବ। ଯଦି ଲିଙ୍କ ଯଦି ଲାଗି ରହିଥିବ ତାହେଲେ ବହୁତ ସାରା ଲୋକମାନେ ସହଜରେ କରିପାରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆବେଦନକାରୀଙ୍କ ପାଇଁ ମୋବାଇଲ ନମ୍ବର ଲିଙ୍କ ଓ ଆଧାର ଅପଡ଼େଟ୍ ପାଇଁ ଜନସେବା କେନ୍ଦ୍ର ମଧ୍ୟ ଏବଂ ମୋ ସେବା କେନ୍ଦ୍ର ମଧ୍ୟ ପ୍ରବଳ ଭିଡ଼ ହେଉଥିଲା। ଏହାକୁ ଆଖି ଆଗରେ ରଖି ରାତି ଅନିଦ୍ରା ମଧ୍ୟ କେନ୍ଦ୍ର ଆଧାର କେନ୍ଦ୍ର ଆଗରେ ଭିଡ଼ ଲଗାଇଥିବାର ସାମ୍ନାକୁ ମଧ୍ୟ ଆସିଥିଲା। ତେଣୁକରି ସେପ୍ଟେମ୍ବର 4 ସନ୍ଧ୍ୟା ସୁଦ୍ଧା ବହୁତ ସାରା ଲୋକମାନଙ୍କୁ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି, ଯଦି ସେପ୍ଟେମ୍ବର 17 ପରେ ଯେଉଁମାନେ ସବୁ ଆବେଦନ କରୁଛନ୍ତି ସେମାନଙ୍କୁ ମଧ୍ୟ 2000 ଟଙ୍କା ମିଳିବ କିମ୍ବା 5000 ଟଙ୍କା ଲେଖାଏଁ ମିଳିବ, କିନ୍ତୁ ସ୍ଥିର କରାଯାଏ ନାହିଁ, କିନ୍ତୁ 5000 ଟଙ୍କା ଲେଖା କିସ୍ତି ବାଇ କିସ୍ତି ବର୍ଷକୁ ବର୍ଷକୁ ଦିଆଯିବ। ତେଣୁକରି ସେପ୍ଟେମ୍ବର 17 ପରେ ବି ଆବେଦନ କଲେ ବି ଆପଣମାନଙ୍କୁ ମିଳିବ ବୋଲି ଟଙ୍କା ପ୍ରଭାତୀ ପରିଡ଼ା।